ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଔପଦା ବ୍ଲକ ଫତେହପୁର ପଞ୍ଚାୟତର କସ୍ପା ଗ୍ରାମରେ ଏକର ଏକର ଜମି ନଷ୍ଟ ହୋଇଯାଇଥିବାରୁ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। ପାଖାପାଖି 30 ଏକର ଚାଷ ଜମିରେ ଧାନ ଗଛ ସବୁ ପାଣିରେ ପଡ଼ିଯାଇ ଧାନ ସବୁ ଗଜା ହୋଇଥିବାରୁ ଚାଷୀମାନେ କିପରି ଋଣ ଶୁଝିବେ ବୋଲି ଚାଷୀମାନେ ଏବେ ଚିନ୍ତାରେ। ବର୍ଷଯାକର କଷ୍ଟ ଯେପରି ପାଣିରେ ମିଶିଯାଇଛି, କେତେବେଳେ ଜଳ ସମସ୍ୟା ଦୂରୀ କରିବା ପାଇଁ କୃଷି ବିଭାଗ ଡିପ୍ ଟିୱେଲ୍ ପ୍ରଦାନ କରୁନଥିବା ଅଭିଯୋଗ ତ ପୁଣି କେତେବେଳେ ଚକଡ଼ା ପକର ଭୟ, ପୁଣି କେତେବେଳେ ଅଦିନିଆ ବର୍ଷାର ତାଣ୍ଡବରେ ଚାଷୀକୁଳ ଯେପରି ଅସ୍ତବ୍ୟସ୍ତ ହୋଇଯାଇଛି। ଆପଣଙ୍କ ନାମ କହିବେ? ମଉସା ଈଶ୍ୱର ଦାସ। କଣ ଆପଣଙ୍କର କେତେ କ୍ଷୟକ୍ଷତି ହେଇଛି? 3 ଏକର ହେଇଛି। କଣ କହିବେ? 3 ଏକର ହେଇଯାଇଛି। କଣ କହିବେ? କଣ କହିବେ, ଆପଣ ପରେ କିଛି ବ୍ୟବହାର ଆସିଥିଲେ ତାଙ୍କର ଦେଖି ଯାଇଛନ୍ତି, ଯଦି ଆମକୁ ସାହାଯ୍ୟ କିଛି କରିବେ ତାହେଲେ ଆମେ ରକ୍ଷା କଣ ହବ, ନହେଲେ ନାଇଁ ଆତ୍ମହତ୍ୟା କରିବୁ ଆଉ। କେତେ ଲୋନ କରିଛନ୍ତି? କେତେ ଲୋନ? 10,000 ଭିତରେ ହେଇଛି। ଚାଷ ଟୋଟାଲି ପାଇବେନି ନା? ନା, ହୋଇଥିବା କ୍ଷୟକ୍ଷତି ପାଇଁ ସରକାର ସହାୟତା ପ୍ରଦାନ କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ହଜାର ହଜାର ଟଙ୍କା ଋଣ କରିଥିବାରୁ କିପରି ଋଣ ଶୁଝିବେ ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ସରକାର ଯଦି ସେମାନଙ୍କର ଦୁଃଖ ନ ଶୁଣନ୍ତି ତେବେ ବାଧ୍ୟ ହୋଇ ସେମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।